ନମସ୍କାର ଦର୍ଶକ ବନ୍ଧୁ, କାଲିର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ, ଅରେଞ୍ଜ ୱାର୍ଣ୍ଣିଂ, ଭିଡ଼ିଓଟିକୁ ସମସ୍ତେ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ଆଇଏମଡିର ପୂର୍ବାନୁମାନ ଅନୁଯାୟୀ କାଲିର ପାଣିପାଗ ଅପଡେଟ୍। ଆଜିଠୁ ରାଜ୍ୟରେ ପାଗରେ ଆସିପାରେ ପରିବର୍ତ୍ତନ, ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା। ଆଜିଠୁ ପାଗରେ ଆସିପାରେ ପରିବର୍ତ୍ତନ। ଆଜି ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେଇପାରେ। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ପରଠୁ ବର୍ଷାର ପରିମାଣ କମିବ। କିଛି ସ୍ଥାନରେ ହାଲୁକା ବର୍ଷା ହେଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଉତ୍ତର ଛତିଶଗଡ଼ ଓ ଦକ୍ଷିଣ ଝାଡ଼ଖଣ୍ଡ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ସହ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।